ବସିଦେଲେ ଉଠି ଯାଉଛି ପିଚୁ। ରାସ୍ତା ଉପରେ ଚାହି ରହିଛି କୋଡ଼ି। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ଚଳୁ, ଫଳକ ଓ କାଗଜପତ୍ର ଲେଖାରେ ନାହିଁ ତାଳମେଳ। ଟଙ୍କା ଲୁଟି ମାଲେମାଲ ଠିକାଦାର ଯନ୍ତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଲେହେଡ଼ିଠୁ ପାତାଳି ଶ୍ରୀକ୍ଷେତ୍ରକୁ ତିଆରି ଚାଲିଥିବା ପିଏମ୍ ସଡ଼କ ଯୋଜନାର। କାମ ଶେଷ ହୋଇନି ହେଲେ ରାସ୍ତାର ଅବସ୍ଥା ଶୋଚନୀୟ। ଭିଜୁଆଲ ଦେଖି ବାରି ହେଉଛି କେମିତି ହୋଇଛି କାମ। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ବଡ଼ ବଡ଼ ଖାଲ, ଆଉ କେଉଁଠି ବାହାରି ଗଲାଣି ମେଟାଲ। ପ୍ରତିଦିନ ହଜାର ହଜାର ଲୋକଙ୍କ ଯାତାୟାତ ପଥଏ, ହେଲେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଠିକାଦାର ତାର ମନମାନି ଚଳାଇଥିବା ବେଳେ ସରକାରୀ ଅର୍ଥରେ ହେଉଛି ପକେଟ ଗରମ। ଏପରିକି ବିଭାଗୀୟ ଯନ୍ତ୍ରୀ ବି ଥରେ ଆସୁନାହାନ୍ତି ତଦାରଖ ପାଇଁ। କିନ୍ତୁ ଆଜ୍ଞା, ଦୁଇ ତିନି ମାସ ହେଲା ଆଗରୁ ହେଇଯେ, କିନ୍ତୁ ରାସ୍ତାର ଅବସ୍ଥା ପୁରା ବହୁତ ଶୋଚନୀୟ ହେଇଗଲାନ। ପିଚୁମାନ ସବୁ ଜାଗାରେ ଉଠି ଉଠି ଗଲାନ, ସବୁ ଜାଗାର ଯାଇ ଟିକେ ଯାଇ ଆସି ନାଇଁ ହେବାକେ, ଯାତାୟାତରେ ବହୁତ ଅସୁବିଧା ହେଉଛି। ଆଉ ଇଆଡ଼େ ଆଜ୍ଞା ବହୁତ ଲୋକ ପାତାଳି ଶ୍ରୀକ୍ଷେତ୍ରକେ ଯାଉଛନ୍, ଡ୍ୟାମ୍ ସାଇଡ଼୍ ବି ଯାଉଛନ୍। ରାସ୍ତାଟା ପୁରା ବହୁତ ଖରାପ ହେଇଗଲାନ, କଦର୍ଯ୍ୟ ହେଇଯାଇଛି। ଦୁଇ ଚାରି ମାସ ଖଣ୍ଡେ ହେଉଛି ରାସ୍ତା ବନା ହେଇଥିଲା, ଆଉ ଏଇଟା ପୁରା ଖରାପ ହେଇଗଲାନ। ଏଥିରେ ବି ଏମିତିକିରି ଲୋକ ଯାଉଛନ୍। ରାସ୍ତା ଆଜ୍ଞା ତିନି ଚାରି ମାସ ଖଣ୍ଡେ ହେଉଛେ, ଏ ବାଟୁ ପାତାଳି ଶ୍ରୀକ୍ଷେତ୍ର ବୋଲିକିରି ଗୋଟେ ରାସ୍ତାରେ ଅଛେ, ବହୁତ ଲୋକ ଯାଆସ କରୁଛନ୍। ରାସ୍ତା ଯେନ୍ତା ହିସାବରେ ସେ ବନେଇଥିଲା, ବର୍ତ୍ତମାନ ସେ ରାସ୍ତାର କିଛି ନାଇଁନ ଆଜ୍ଞା, ପୁରା ଖରାପ ହେଇଗଲାନ। ବର୍ତ୍ତମାନ କେନ୍ତା ଅବସ୍ଥା ହେଇଛି, ପୁରା ଖାଲ ଢିପ ହେଇକିରି ସବୁ ପିଚୁ ଉଠିଗଲାନ ଆଜ୍ଞା। କେବଳ ସେତିକି ନୁହେଁ, ଲାଗିଥିବା ଫଳକରେ ଲେଖା ଅଛି 2020 ମସିହାରେ କାର୍ଯ୍ୟ ଶେଷ ହେବା କଥା, ହେଲେ କାଗଜପତ୍ରରେ 2021 ଜାନୁଆରୀ ମାସରେ ଶେଷ ହୋଇଛି। କିନ୍ତୁ ଏପଟେ ଜେସିବି ଓ ମେସିନ୍ରେ ଏବେ ବି କାମ ଚାଲିଛି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। 10 କିଲୋମିଟର 700 ମିଟର ବିଶିଷ୍ଟ ଏହି ରାସ୍ତା ପାଇଁ 2,46,44,000 ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ବେଳେ ରକ୍ଷଣାବେକ୍ଷଣ ପାଇଁ 26,44,000 ଟଙ୍କା ଅଟକଳ ହୋଇଛି। ଅପରପକ୍ଷେ ରାସ୍ତା ଦୁର୍ନୀତି ନେଇ ପଚାରିବାରୁ କ୍ୟାମେରା ଦେଖି ଉଠି ପଳାଇଛନ୍ତି ବିଭାଗୀୟ ମୁଖ୍ୟ। ଦେଖୁନ୍, ରାସ୍ତାଟା ଆଗକୁ କଞ୍ଚା ଥିଲା ବେଲେ ବି ଆମେ ସ୍ପିଡ଼୍ରେ ବାଇକ୍ରେ ବା ସାଇକେଲ୍ରେ ଠିକ୍ ଯାଉଥିଲୁ। ତାପରେ ଖାଲି ଡାଲ ଚୁଡ଼ା ଟିକେ ହେଇଥିଲେ ବି ମଧ୍ୟ ଠିକ୍ ଯାଇ ହଉଥିଲା। ବର୍ତ୍ତମାନ ପିଚୁଟା ଯେନ୍ ପଡ଼ୁଛି ଆଜ୍ଞା, ଯେନ୍ତା ହିସାବରେ ପିଚୁ ପଡ଼ବାର କଥା ନାଇଁ ପଡ଼ବାକେ। ଦେଖୁନ୍, ଅଧା କାମ ବି ନାହିଁ, ପିଚୁ ଉପିଡ଼ି ଯାଇ ସାରିଲାନ। ତା ବାଦରେ ଆଜ୍ଞା ପିଚୁଟା ପଡ଼ୁଛି ଯେ ଖାଲି ଡାଲ ହେଉଛି, କେନେ ହେଇଛି ପଡ଼ିଲେ, କେନେ ଡେଣିଛି ପଡ଼ିଲେ, କେନେ ହାପିଛି ବି ପଡ଼ିଲେ। କେନ୍ଦ୍ର ଦେଉଛି ହେଲେ ରାଜ୍ୟରେ ଏମିତି ଖର୍ଚ୍ଚ ହେଉଛି ଟଙ୍କା। ଏଠି ତ ଲୋକଙ୍କ ଟଙ୍କା ଖାଇ ଠିକାଦାର ସହ ସରକାରୀ ଅଧିକାରୀ ମାଲମାଲ। ପ୍ରଶ୍ନ, ଦୁର୍ନୀତିର ଅଭିଯୋଗ ଆସିବା ପରେ କାହିଁକି ହେଉନି ତଦନ୍ତ? କାମ ଯଦି ଏତେ ନିମ୍ନମାନର, ତାହେଲେ କୋଟି କୋଟି ଟଙ୍କା ଗଲା କୁଆଡ଼େ? ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।